ବାହାରେ ସବୁ ଗାଡ଼ି ପାର୍କିଂ ହୁଏ, ଦେଖନ୍ତୁ ଗାଡ଼ି 10 ଟଙ୍କା 20 ଟଙ୍କା ସବୁ ଟିକେଟ୍। ଏଇଟା ହେଉଛି ଗାଡ଼ି ପାର୍କିଂ, କାର୍ ଫାର୍ ଥୁଆ ହେଇଛି। ଏଇଟା ହେଉଛି ପୁରା ପଦାକୁ ବାହାରିବାର ରୋଡ଼, ମେନ୍ ରୋଡ଼କୁ। ମୁଁ ଏବେ ବର୍ତ୍ତମାନ ମେନ୍ ରୋଡ଼କୁ ବାହାରିଛି ପଦାକୁ। ଗାଡ଼ି ପାର୍କିଂ ହୁଏ ସବୁ। ଦେଖନ୍ତୁ ମୁଁ ମେନ୍ ରୋଡ଼କୁ ବାହାରିଲି ଏବେ, ମେନ୍ ରୋଡ଼କୁ ବାହାରିଲି। ଏଇଟା ହେଉଛି ମେନ୍ ରୋଡ଼।